ଭାରତୀୟଙ୍କ ପାଇଁ ଖୁସି ଖବର। ନାସାର ଆଗାମୀ ଚନ୍ଦ୍ର ଅଭିଯାନରେ ସାମିଲ ହୋଇଛନ୍ତି ଭାରତ ବଂଶଜ ରାଜାଚାରୀ। ଅନ୍ୟ 17 ଜଣ ମହାକାଶଚାରୀଙ୍କ ସହ 2024 ମୁନ୍ ମାନବ ମିଶନ ପାଇଁ ରାଜାଚାରୀ ଚଳାଇବେ ପ୍ରସ୍ତୁତି। 18 ଜଣଙ୍କୁ ନେଇ ଗଢ଼ା ହୋଇଛି ଟିମ୍ ଆର୍ଟେମିସ। ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରଠାରେ ଆୟୋଜିତ ନ୍ୟାସନାଲ ସ୍ପେସ୍ କାଉନସିଲ୍ ମିଟିଂ ଆମେରିକାର ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଆର୍ଟେମିସ୍ ଟିମ୍ ବିଷୟରେ କରିଛନ୍ତି ଘୋଷଣା। ଆର୍ଟେମିସ୍ ହେଉଛନ୍ତି 18 ଜଣିଆ ମହାକାଶଚାରୀଙ୍କର ଏକ ଦଳ, ଯାହା ଆମେରିକାର 2024 ଚନ୍ଦ୍ର ମାନବ ମିଶନ ପାଇଁ ପ୍ରସ୍ତୁତି ଚଳାଇବ। ତେବେ ସବୁଠୁ ବଡ଼ କଥା ହେଉଛି ସେହି ଟିମ୍ରେ ସାମିଲ ହୋଇଛନ୍ତି ଜଣେ ଭାରତ ବଂଶଜ ଆଷ୍ଟ୍ରୋନଟ୍ ରାଜା ଜନ୍ ଭରପୁଟୁରଚାରୀ। ହାଇଦ୍ରାବାଦ ଜନ୍ମିତ ଶ୍ରୀନିବାସ ଭି ଚାରିଙ୍କ ପୁତ୍ର ରାଜାଚାରୀ ଆମେରିକାରେ ଜନ୍ମ ହୋଇଥିବା ସହିତ ସେଠାରେ ଏରୋନେଟିକ୍ସ ଏବଂ ଆଷ୍ଟ୍ରୋନେଟିକ୍ସ ପାଠ ପଢ଼ିଛନ୍ତି। ଆମେରିକାର ଏୟାରଫୋର୍ସରେ କଲୋନେଲ ଭାବରେ କାମ କରିଥିବା ରାଜାଚାରୀ 2017 ସାମିଲ ହୋଇଥିଲେ ଆଷ୍ଟ୍ରୋନେଟ୍ କର୍ପସରେ। ଆର୍ଟେମିସ୍ ଟିମ୍ 2024 ଏକ ମାନବ ମିଶନରେ ଚନ୍ଦ୍ରକୁ ଯିବ, ଯେଉଁଥିରେ ପ୍ରଥମ ଥର ପାଇଁ ନାସା ପଠାଇବ ଜଣେ ମହିଳା ମହାକାଶଚାରୀଙ୍କୁ। 2030 ସୁଦ୍ଧା କିପରି ମଣିଷ ଚନ୍ଦ୍ରରେ ସାମୟିକ ଭାବରେ ରହିବାକୁ ସକ୍ଷମ ହୋଇପାରିବ ସେ ବିଷୟରେ ଗବେଷଣା କରିବ ଆର୍ଟେମିସ୍ ଟିମ୍। ନାସାର ମାନବ ମିଶନରେ ସାମିଲ ହୋଇଥିବାରୁ ଟ୍ୱିଟର ଜରିଆରେ ଖୁସି ବ୍ୟକ୍ତ କରିଛନ୍ତି ରାଜାଚାରୀ। ଅନେକ ଭାରତୀୟ ମଧ୍ୟ ସ୍ୱାଗତ ଜଣାଇଛନ୍ତି ରାଜାଚାରୀଙ୍କୁ। ରିପୋର୍ଟ ଆର୍ଗସ୍ ନ୍ୟୁଜ୍।